କାମ କଲା ଜଣେ ତା ବିଲ୍ ନହେଲା ସିଏ ଆଉ ସେକେଣ୍ଡ ଟାଇମ୍ କରିବେ ଆଉ ଜଣକୁ ଦେବାକୁ ପଡିବ ଏଜେନ୍ସି ଯେ ମ୍ୟାଡାମ କେବଳ ଟଙ୍କା ନିଅନ୍ତି ନା ଆଉ କଣ ନିଅନ୍ତି ଟଙ୍କା ଆଜ୍ଞା ତୁମେ ତାଙ୍କର ବିଭିନ୍ନ ପ୍ରକାର ଅଛି ଚିକେନ୍ ଦିଅ ମଟନ୍ ଦିଅ ବାର ଅନୁସାରେ ନଈ ମାଛ ଟିକେ ଆଣ ଭଲ ଚଟା ଦେଖିକି ତାର ଗୋଟେ ଅଡିଓ କ୍ଲିପ୍ ଅଛି ଦେଖିବେ ସେ ମ୍ୟାଡାମ ମାଗୁଛନ୍ତି ଭଲ ମାଛ ଟିକେ ନେଇକି ଆସ ସେ ଯୋଉ ସାନ ଭାଇଟି ଯିଏ ଏକ୍ଜୁଡେଣ୍ଟ କାମ କରୁଥିଲା ଯିଏ ଭିଜିଲାନ୍ସଙ୍କ ଇଏରେ ଅଛନ୍ତି ହେଫାଜତରେ ଅଭିକା ସେ ତା ପାଖରେ ଅଡିଓ କ୍ଲିପ୍ ମଧ୍ୟ ଅଛି ଲକ୍ଷେ ଟଙ୍କା ଡିମାଣ୍ଡ କରୁଥିଲେ ଯେତେବେଳେ ଇଏ କହିଲେ ମୁଁ ଦେଇପାରିବିନି ଏତେ ପଇସା କହିଲା ମୁଁ 50,000 ଟଙ୍କା ଯେତେବେଳେ 50,000 ଟଙ୍କା ତାଙ୍କ ଘରେ ନେଇକି ଦେଇଛି ମୁଁ ସେ ସାନ ଭାଇ କି ପଚାରୁଥିଲି ସେ କହିଲା ନାଇଁ ଆଉ ହବନି ଆଉ ପଇସା ଦେଲେ କରିବି ଏହି ଅବସ୍ଥାରେ ଭିଜିଲାନ୍ସ ତାଙ୍କୁ ଫାଇଲ୍ ତ ଆମ ଯେଉଁମାନେ ଏଜେନ୍ସି କାମ କରନ୍ତି ଲୋକାଲ ଗାଁ ଗହଳି ଏଜେନ୍ସି ସେମାନେ ଯାଆନ୍ତି ତାଙ୍କ ସହିତ 2-3 ଥର ମୁଁ ଯାଇଛି ତାକୁ ସେ କୁହନ୍ତି ଯେ ନାଇଁ ବିଡିଓ ମହୋଦୟଙ୍କର ଟିକେ ଦେଶୀ ମାଛ ଟିକେ ପସନ୍ଦ ଅଛି ମୋ ଘରେ ମଧ୍ୟ ମୋ ହଜବେଣ୍ଡ ଟିକେ ମାଛ ଚାହୁଁଛନ୍ତି ଆମର ଆପଣ ସେପଟେ ଭଲ ଦେଶୀ ମଟନ୍ ହେଉଛି ଏବଂ ଆମର ଦୟା ନଦୀ କୂଳରୁ ଟିକେ ଛଟା ଆଣିବେ ବିଭିନ୍ନ ପ୍ରକାର ଡିମାଣ୍ଡ କହୁଥିଲେ ଦେଶୀ ପରିବା ବି ମଧ୍ୟ କହୁଥିଲେ ଏଜେନ୍ସି ମାନେ ଆଜ୍ଞା ଭୟଭୀତ ହିଁ ଦେଉଥିଲେ ଯେହେତୁ ବିଲ୍ଟା କରିବାକୁ ଚାହୁଁଥିଲେ ଭୟଭୀତ ହିଁ ଦେଉଥିଲେ ଏବେ ଯେଉଁଟା ରିସେଣ୍ଟ ହେଇଛି ରବିବାର ଦିନ ନେଇକି ଦେଶୀ ମାଛ ନେଇ ନିବେଦିତା ମହାନ୍ତି ମଧ୍ୟ ଦେଇଛି ଯେଉଁ ପିଲାଟି ଭିଜିଲାନ୍ସ ଟ୍ରାପ୍ କରାଇଛି ଆମ କିରଣ ଯିଏ ନିଜେ ଏବେ ନେଇକି ଦେଇଛି ପୋହଳା ମାଛକୁ ଚୁଙ୍ଗୁଡ଼ି ମାଛ ଆଜ୍ଞା ଦେଇଛି ରବିବାର ଦିନ ହଁ ଆଜ୍ଞା ଶ୍ରାବଣ ସେମାନେ ଆଜ୍ଞା ଦେଖନ୍ତୁ ଯଦି ଦୁର୍ନୀତି କରି କୋଟି କୋଟି ଟଙ୍କା ଖାଇଯାଉଛନ୍ତି ଆଜ୍ଞା ଶ୍ରାବଣରେ ଆଉ ମାଛକୁ ସିଏ ଡରିବେ ମାଛ ଆଜ୍ଞା ଧମାଧମ ଖାଉଥିଲେ ସେ ଗୋଟେ କମ୍ପ୍ଲେନେଣ୍ଟରୁ ଟଙ୍କା ମାଙ୍ଗିଲେ ସେ ଆମକୁ ଯେତେବେଳେ ଅଭିଯୋଗ ଦେଲେ ସେ ବେସିସ୍ରେ ଆମେ ଟ୍ରାପ୍ କରୁଛୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଲେଡ଼ି ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଏବେ ତାଙ୍କ ରିଲେଟେଡ଼୍ରେ 2 ଲୋକେସନ୍ରେ ସେ ମ୍ୟାଟର ରିଲେଟେଡ଼୍ରେ ସର୍ଚ୍ଚ ଚାଲିଛି ସେଇଟା ଭୁବନେଶ୍ୱରରେ 2 ଲୋକେସନ୍ କନ୍ଦଗିରି ଏରିଆରେ 2 ଲୋକେସନ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।